ନରେନ୍ଦ୍ର ପୋଖରୀରୁ ବାହାରିକି ଆସି ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ସମୟ ପାଖାପାଖି ହେଇଯାଇଥିଲା 12ଟା। 12ଟାରେ ପହଞ୍ଚିଲା ବେଳକୁ ଖରା ତ ବେଶୀ ନଥିଲା, ପାଗ ଭଲ ଥିଲା, କିନ୍ତୁ ଏତେ ଲୋକ। ତାପରେ ଆମେ ଜଲ୍ଦି ଜଲ୍ଦି ଯାଇକି ଆମ ବ୍ୟାଗ୍ ପତ୍ର ସବୁ ଷ୍ଟାଣ୍ଡରେ ଥୋଇ ଦେଇଥିଲୁ। ତାପରେ ଆମର ଆରମ୍ଭ ହେଇଯାଇଥିଲା ଧାଡ଼ିରେ ଛିଡ଼ା ହେବା। ମାନେ ଆମେ ସିଂହଦ୍ୱାର ପଟରୁ ଏଣ୍ଟ୍ରି କରିବା ପାଇଁ ଫାଷ୍ଟ ଆମେ ରାସ୍ତା କଡ଼ରେ ଠିଆ ହେଇଥିଲୁ ବୋଧେ ଅଧଘଣ୍ଟା ପାଖାପାଖି, ଖାଲି ସେ ବ୍ୟାରିଗେଟ୍ରେ ପଶିବା ପାଇଁ। ସିଂହଦ୍ୱାର ପାଖରେ ପହଞ୍ଚିବା ପାଇଁ ଆମକୁ ପାଖାପାଖି ଲାଗିଗଲା ଦେଢ଼ ଘଣ୍ଟା। ତ ତାପରେ ବି ଆମେ ଯାଇ ପହଞ୍ଚି ନଥିଲୁ। ବାଧ୍ୟ ହୋଇ ସେଇଠି ଆମେ ବସି ପଡ଼ିଥିଲୁ। ତାପରେ କେତେ ସମୟ ପରେ ଆମେ ତାପରେ ଭିତରକୁ ଗଲୁ। ଭିତରକୁ ଯାଇ ଦର୍ଶନ ସାରି ଅବଢ଼ା ଖାଇକି ବାହାରିଲା ବେଳକୁ, ମାନେ ଆମେ ଗଲୁ 12ଟାରେ, ଫେରିଲୁ 5:30 ହେଇଥିଲା। ମାନେ କେତେ ସମୟ ଲାଗିଗଲା, ଏତେ ଭିଡ଼। ଏତେ କଷ୍ଟରେ ବି ଠାକୁରଙ୍କର ସାହାଣ ମେଲା ଦର୍ଶନ ଦେଖି ମନ ସତରେ ବହୁତ ଖୁସି ହେଇଗଲା। ତାପରେ ଆମେ ବାହାରକୁ ଆସି ଫଟୋ ସୁଟ୍ କରିଥିଲୁ। ଯେହେତୁ ସନ୍ଧ୍ୟା ବି ହେଇଗଲାଣି, ଆମକୁ ବିଚ୍ ବି ଯିବାର ଥିଲା, ସେଥିପାଇଁ ଆମେ ବେଶୀ ବି କିଛି ଫଟୋ ଉଠେଇନୁ। ଗୋଟେ ଦୁଇଟା ଫଟୋ ଉଠେଇଛୁ। ତାପରେ ମୁଁ ଗୋଟେ ଦୁଇଟା ଭଜନ କରିଥିଲି। ବେଶୀ ବି କରିବାକୁ ସମୟ ନଥିଲା, ତରତରରେ ସେମିତି କରିଦେଇଥିଲି। ତ ଭିଡ଼ିଓ କଲାରେ ମୋତେ ବେଶୀ ହସ ଲାଗିଲା। ତ ଚାରିକଡ଼େ ଲୋକ ଗୁଡ଼ାକ ଯେଉଁ ସବୁ ଅନଉଥାନ୍ତି, ମୋତେ ବହୁତ ହି ହସ ଲାଗେ। ତେଣୁକରି ମୁଁ କାହାକୁ ବି ଅନେଇନି। ମୁଁ ମୋ ରିଲ୍ସ ଉପରେ ଫୋକସ୍ କରିକି ମୋ ଭିଡ଼ିଓ କମ୍ପ୍ଲିଟ୍ କରି ପଳେଇ ଆସିଲି। ସନ୍ଧ୍ୟା ବି ହେଇ ଆସିଲାଣି। ତାପରେ ଆମ ଘରକୁ ବି ଫେରିବାର ଥିଲା। ଯାହା ବି ହଉ, ବିଚ୍ ଆଡ଼େ ଟିକେ ଯାଇ ବୁଲି ଆସିଲେ ତାପରେ ଘରକୁ ଫେରିବୁ ବୋଲି ତାପରେ ଆମେ ସମସ୍ତେ ମିଶି ବାହାରି ଯାଇଥିଲୁ ବିଚ୍ ଆଡ଼କୁ। ପିଜି ଟାଇମ୍ରେ ମୁଁ ଏଇ ଦୋଳମଣ୍ଡପ ସାହିରେ ହିଁ ରହୁଥିଲି। ତ ଦୋଳମଣ୍ଡପ ସାହିରୁ ମନ୍ଦିରଟା ପୁରା ଫ୍ରଣ୍ଟଟା। ତ ଯେତେବେଳେ ମନ ହୁଏ, ଆମେ ବାହାରିକି ଠାକୁର ପାଖକୁ ଆସୁ, ବିଚ୍ ଯାଉ, ଯୁଆଡ଼େ ବି ମନ ସିଆଡ଼େ ବୁଲିବାକୁ ଯାଉ। ବହୁତ ମାନେ ସେ ଦିନ ସବୁ ପୁରା ଅଲଗା ପ୍ରକାର ଥିଲା। ତାପରେ ଆମେ ସମସ୍ତେ ମିଶିକି ଚାଲି ଚାଲିକି ଯାଇଥିଲୁ ବିଚ୍ ଆଡ଼କୁ। ତ ବିଚ୍ ଯିବା ବାଟରେ ମୁଁ ଭୋଗ କିଣି ଦେଇଥିଲି ଘର ପାଇଁ। ତ ବାଟରେ ଗଲାବେଳେ ସୁନ୍ଦର ସୁନ୍ଦର ଦୋକାନ ସବୁ ଦେଖିକି ବହୁତ ହିଁ ଖୁସି ଲାଗିଲା। ସମୁଦ୍ର କୂଳରେ ମହୋଦଧି ଆଳତୀଟା ମୁଁ ଜମା ବି ଦେଖିନଥିଲି, ପ୍ରଥମ ଥର ଦେଖିଲି। ତ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ।